ଫ୍ରେଣ୍ଡସ୍ ଦେଖନ୍ତୁ, ନର୍ଦର୍ନ କୋଲ୍ ଫିଲ୍ଡ ଲିମିଟେଡ୍ ତରଫରୁ ଆପଣମାନଙ୍କର ବହୁତ ସାରା ପଦବୀ ବାହାରି ଆସିଛି, ଯେଉଁଥିରେ କି ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥିବେ ତ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ଏଥି ନିମନ୍ତେ ଆଉ କ'ଣ କ୍ରାଇଟେରିଆ ରହିଛି ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଏଭଳି କିଛି ଜବ୍ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖିବେ। ଚାଲନ୍ତୁ ସିଧାସଳଖ ଦେଖିବା ଆପଣମାନଙ୍କର ପଦବୀର ନାମ ସବୁ କ'ଣ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି ଆପଣମାନଙ୍କର ପଦବୀର ନାମ ରହିବ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଡ୍ରାଗଲାଇନ୍ ଅପରେଟର୍ ପାଇଁ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଯଦି ଆପଣମାନେ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି ତା ସହିତ ITI କରିଛନ୍ତି ତ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ, ଯେଉଁଥିରେ କି ଆପଣମାନଙ୍କର ସମୁଦାୟ 9 ପଦବୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଡୁଜର୍ ଅପରେଟର୍ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ମେଟ୍ରିକୁଲେସନ୍ ତା ସହିତ ଯଦି ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ତ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ସେହିପରି ଦେଖନ୍ତୁ, ଆପଣମାନଙ୍କର ଗ୍ରେଡ୍ ଅପରେଟର୍ ପାଇଁ ମଧ୍ୟ ଏଠି ପଦବୀ ରହିଛି, ଯାହାର କ୍ୱାଲିଫିକେସନ୍ ସମାନ ରହିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଯେଉଁ ଡୋଜର୍ ଅପରେଟର୍ ପାଇଁ ଆପଣମାନଙ୍କର 48 ପଦବୀ ରହିଛି, ଏବଂ ଆପଣମାନଙ୍କର ଯେଉଁ ରହିଛି ଗାର୍ଡର୍ ଅପରେଟର୍ ପାଇଁ ଆପଣମାନଙ୍କର 11 ପଦବୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଡମ୍ପର୍ ଅପରେଟର୍, ତା ସହିତ ଆପଣମାନଙ୍କର ସୋଭେଲ୍ ଅପରେଟର୍, ତା ସହିତ ପେଲୋଡର୍ ଅପରେଟର୍ ଏବଂ କ୍ରେନ୍ ଅପରେଟର୍ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ ମାଟ୍ରିକୁଲେସନ୍ ରହିଥିବା ଦରକାର, ଏବଂ ଯଦି ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ତ ଆପଣମାନେ ଏଲିଜିବୁଲ୍ ହୋଇପାରିବେ, ଯେଉଁଥିରେ କି ଆପଣମାନଙ୍କର 167, 28 ଏବଂ 6 ଏବଂ ଆପଣଙ୍କର କ୍ରେନ୍ ଅପରେଟର୍ ପାଇଁ ଆପଣମାନଙ୍କର 21 ପଦବୀ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଆପଣମାନଙ୍କର ଡ୍ରିଲ୍ ଅପରେଟର୍ ପାଇଁ ଆପଣମାନଙ୍କର ମଧ୍ୟ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର କେବଳ ମେଟ୍ରିକ୍ ଯଦି ପାସ୍ କରିଛନ୍ତି ତ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ, ଯେଉଁଥିରେ କି ଆପଣମାନଙ୍କର ସମୁଦାୟ 17 ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର କେଉଁ କାଟାଗୋରୀ ପାଇଁ କେତେ ସଂଖ୍ୟକ ପଦବୀ ରହିଛି, ମୁଁ ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଏହାର ଲିଙ୍କ୍ ପ୍ରଦାନ କରିଦେଇଛି, ତ ଆପଣମାନେ ଏହାକୁ ଚେକ୍ କରିପାରିବେ, କାରଣ ମୁଁ ସବୁ କହିଲେ ଆପଣମାନଙ୍କର ଭିଡ଼ିଓଟି ଲମ୍ବା ହୋଇଯିବ। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ସମ୍ପୂର୍ଣ୍ଣ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଲାଷ୍ଟ ଡେଟ୍ ଦେଖିପାରୁଥିବେ ଆପଣମାନଙ୍କର ରହିଛି 30 ମାର୍ଚ୍ଚ 2020 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଆପଣମାନଙ୍କର ମେଟ୍ରିକୁଲେସନ୍ର କେତେ ମାର୍କ ରଖିଥିଲେ ତ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଜେନେରାଲ୍ କାଟାଗୋରୀ ପାଇଁ ଆପଣମାନଙ୍କର 55% ରଖିଥିବା ଦରକାର, ସେହିପରି OBC ପାଇଁ ଆପଣମାନଙ୍କର 50% ଏବଂ SC/ST ମାନଙ୍କ ପାଇଁ 45% ଆପଣମାନଙ୍କର ରଖିଥିଲେ ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ଯଦି ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ ଆପଣମାନଙ୍କର 30 ମଧ୍ୟରେ ହୋଇଥିବ ତ ଆପଣମାନେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁପରି ଦେଖନ୍ତୁ ଆପଣମାନଙ୍କର SC/ST ମାନଙ୍କ ପାଇଁ 5 ରହିଛି ଏବଂ OBC ମାନଙ୍କ ପାଇଁ 3 ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣମାନଙ୍କର 3 ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ ଯାହାକି ରହିଛି ଆପଣମାନେ ଦେଖିପାରୁଥିବେ, ଅନ୍ରିଜର୍ଭ କାଟାଗୋରୀ OBC ଏବଂ EWS ପାଇଁ ଆପଣମାନଙ୍କର 500 ରହିଛି। ସେହିପରି SC/ST ଏବଂ ESM ମାନଙ୍କ ପାଇଁ ଆପଣମାନଙ୍କର କୌଣସି ଏକ୍ଜାମିନେସନ୍ ଫିସ୍ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି ତ ଦେଖନ୍ତୁ, ଏଠି ଆପଣମାନଙ୍କର ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ମେଟ୍ରିକ୍ ଲେବୁଲ୍ର ଯାହା ବି କ୍ୱେଶ୍ଚନ୍ ଆସିବ ତ ଆପଣଙ୍କର ମେଟ୍ରିକ୍ ଲେବୁଲ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଏଠି ଆସିବ। ତାପରେ ଦେଖନ୍ତୁ, ହାଉ ଟୁ ଆପ୍ଲାଏ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଅଫିସିଆଲ୍ ଲିଙ୍କ୍ ଆପଣମାନେ ଦେଖିପାରୁଥିବେ www.nclcil.in ରେ ଆପଣମାନେ ଭିଜିଟ୍ କରିକି ଆପଣମାନେ ଏହାକୁ ଆବେଦନ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ଦେଖନ୍ତୁ ମୁଁ ଆପଣମାନଙ୍କୁ ଷ୍ଟେପ୍ ୱାଇଜ୍ କହିଦେଉଛି। ସର୍ବପ୍ରଥମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ଦେଖନ୍ତୁ ଆପଣମାନଙ୍କର ଫି ପେମେଣ୍ଟ, ତାପରେ ଆପ୍ଲାଏ, ତାପରେ ଆପଣମାନଙ୍କର ରହିଛି ସବମିସନ୍, ଯାହାର ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ଯେଉଁଥିରେ କି ଆପଣମାନଙ୍କର 30 ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିଦେବାର ଅଛି, ଯାହାର ଅନଲାଇନ୍ ଆବେଦନ ଆପଣମାନଙ୍କର ରହିଛି ଦେଖିପାରୁଥିବେ ଆପଣମାନଙ୍କର 16 ମାର୍ଚ୍ଚରୁ ଆପଣଙ୍କର ଆରମ୍ଭ ହୋଇଯିବ। ତ ଅଧିକ ଜାଣିବା ପାଇଁ ଯେଉଁ ଇମେଲ୍ ଆଡ୍ରେସ୍ ଅଛି ତ ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ସର୍ଚ୍ଚ କରିପାରିବେ। ତ ଏଇ ଥିଲା ଆଜିକାର ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଯାହାକି ଆପଣମାନଙ୍କର କୋଇଲା କମ୍ପାନୀ ତରଫରୁ ବାହାରି ଆସିଛି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡେଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଥ୍ୟାଙ୍କ ୟୁ।